ରାଜ୍ୟ ରାଜନୀତିର ଚର୍ଚ୍ଚିତ କନଷ୍ଟିଟ୍ୟୁଏନ୍ସି ଗୋପାଳପୁର କନଷ୍ଟିଟ୍ୟୁଏନ୍ସି। ତିନି ତିନି ଦଶନ୍ଧି ଧରି ଏଠାରେ ରାଜ୍ୟ ସରକାର। ବର୍ତ୍ତମାନ ବଦଳିଛି ପାଣିପାଗ। ତିନି ତିନି ଥରର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଏବେ ନିଜର ମୋଡ଼ ବଦଳାଇ ଭାଜପାର ସଂସଦୀୟ ପ୍ରାର୍ଥୀ ହୋଇଥିବା ବେଳେ ଭାଜପା ପୁଣି ଥରେ ତିନି ତିନି ଥରର ମାନେ ହରାଇଥିବା ଭାଜପା ପ୍ରାର୍ଥୀ ବିଭୂତି ଭୂଷଣ ଜେନାଙ୍କୁ ଏଠାରେ ପ୍ରାର୍ଥୀ ଚୟନ କରିଛି। ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋଳଥି ଗ୍ରାମ ପଞ୍ଚାୟତର ସରପଞ୍ଚ ଜଗମୋହନ ପାତ୍ର, ସମସ୍ତଙ୍କ ପ୍ରିୟ ଜିତୁ ଭାଇ। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ଅଞ୍ଚଳର ନୀତି ସ୍ଥିତି ବିଷୟରେ ପରଖି ନେବା। ସାର୍, ଆପଣଙ୍କୁ ବନ୍ଦେ ମାତରମ୍ ଚ୍ୟାନେଲ ତରଫରୁ ତ ସ୍ୱାଗତ ସମସ୍ତଙ୍କୁ ଜଣାଉଛି। ନମସ୍କାର ସର୍ବପ୍ରଥମେ। ତ ନିଶ୍ଚିତ ରୂପେ ଗୋପାଳପୁର ଏଥର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। ଗୋଟେ ଆଶ୍ଚର୍ଯ୍ୟଜନକ ଫଳ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଦେଖାଦେବ, ଯାହାକି କେବେ କିଏ ଆଶା କରୁନଥିବ। କାରଣ ଏଠି ଦୀର୍ଘ ଦିନର ସ୍ଥାୟୀ ସରକାର ପରେ ମଧ୍ୟ ଏଠି ମାର୍କଣ୍ଡିରେ ଜେଟି ଜେଟି କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଏଠିର ସ୍ୱାସ୍ଥ୍ୟ ଅବସ୍ଥା ପୁରାପୁରି ବିପର୍ଯ୍ୟସ୍ତ। ଏଠିର ହଳଦିଆ ପଦର ବସଷ୍ଟାଣ୍ଡ ଯେଉଁ ରହିଛି, 13 କୋଟି ଟଙ୍କା ବିନିମୟରେ ସେ କଣ୍ଟ୍ରାକ୍ଟରକୁ ଲାଭ ହେଲା ସିନା, ଲୋକଙ୍କର କାର୍ଯ୍ୟକାରୀ କିଛି ହେଇପାରିଲାନି। ଯେଉଁ ଟ୍ରାଫିକ୍ ସମସ୍ୟା ହଉ, ସେ ଟ୍ରାଫିକ୍ ସମସ୍ୟା ରହିଲା। ତା ସହିତ ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତକାରୀଙ୍କର ଜମା ଟଙ୍କା, କିଏ ବିଲରେ ଧାନ କାଟି ତାକୁ ଯାଇ ପରିଶ୍ରମ କରି ଲେବର ଶ୍ରେଣୀର ଲୋକମାନଙ୍କର ଚିଟ୍ ଫଣ୍ଡ ଟଙ୍କା ଜମା କରିଥିଲେ, କିଏ କାହା ଝିଅ ବାହାଘର କରିବ, କିଏ କାହାର ପୁଅକୁ ପାଠ ପଢ଼େଇବ, ଝିଅକୁ ଉଚ୍ଚଶିକ୍ଷିତା କରାଇବା ଆଶାରେ ଯେଉଁ ଚିଟ୍ ଫଣ୍ଡରେ ଟଙ୍କା ବାନ୍ଧିଥିଲେ, ସେ ଟଙ୍କା ବର୍ତ୍ତମାନ ସୁଦ୍ଧା ଫେରାଗଲା ନାହିଁ। ରାଜ୍ୟ ସରକାର ତାକୁ ମାଡ଼ି ବସିଛନ୍ତି। ତ ନିଶ୍ଚିତ ରୂପେ ସବୁ ମୁଦ୍ଦାକୁ ନେଇ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଏଥର ନିଶ୍ଚିତ ରୂପେ ପରିବର୍ତ୍ତନ ହେବ ଏବଂ ଲୋକ ପରିବର୍ତ୍ତନର ମନ ବଳେଇ ସାରିଲେଣି। ଆଉ ଏଥର ମଦୁଆ ସରକାର ନାହିଁ, ମୋଦି ସରକାରଙ୍କୁ ଚାହୁଁଛନ୍ତି। ନିଶ୍ଚିତ ରୂପେ ଏଥର ଗୋପାଳପୁର ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ହେବ। ଏଠାରେ ଯେହେତୁ ରାଜ୍ୟ ସରକାର ବିଜେଡ଼ି ଦଳର, ଶୁଣିବାକୁ ମିଳୁଛି ବାହୁବଳ, ଅର୍ଥବଳ, ସବୁ ପ୍ରକାର ବଳ ପ୍ରୟୋଗ କରୁଛନ୍ତି ଭାଜପା ମାନେ ସରକାରଙ୍କୁ ହରାଇବା ପାଇଁ। ତ ଆପଣଙ୍କ ମତ କ'ଣ ରହିବ? ସେସବୁ କାମ ଦେବ ନା ଆପଣଙ୍କର ରାମଧ୍ୱନି ବଜାୟ ରହିବ? ନାଇଁ, ନିଶ୍ଚିତ ରୂପେ ଏସବୁ ଯେଉଁ ଅର୍ଥବଳ, ବାହୁବଳ ଏଠି କିଛି କାମ ଦେବନି। କାରଣ ଗୋପାଳପୁର ମାଟି ହେଉଛି ସ୍ୱାଭିମାନର ମାଟି। ଲୋକ ଗୋପାଳପୁର ବାସୀ ହେଉଛନ୍ତି ସ୍ୱାଭିମାନବାସୀ। ନିଶ୍ଚିତ ରୂପେ ପରିବର୍ତ୍ତନ ମନ ସ୍ଥିର କରିସାରିଲେଣି ଯେ ଏଥର ତାଙ୍କଠୁ ଅର୍ଥ ଯେଉଁ ଟଙ୍କା ନେବେ, ଭୋଟ କିନ୍ତୁ ବିଜେପି ଆଡ଼େ ଦେବେ। ଏ ଲୋକ ଅଲରେଡ଼ି ମାଇଣ୍ଡ ସେଟଅପ୍ ହେଇସାରିଲାଣି ଯେ ଯାହା ଯେଉଁ 25 ବର୍ଷରେ ଲୁଟିଛନ୍ତି ଖାଇବୁ, କିନ୍ତୁ ଭୋଟ ବିଜେପିକୁ ଦେବୁ। ଏଥର ନିଶ୍ଚିତ ରୂପେ ପରିବର୍ତ୍ତନ ହେବ। କାରଣ ଏଠି 25 ବର୍ଷର ସରକାର ଭିତରେ ଗୋଟେ କୌଣସି ପ୍ରକାର କଳକାରଖାନା, ଟାଟା କମ୍ପାନୀ, ଯେଉଁ ଟାଟା କମ୍ପାନୀ ହେବ ହେବ କହି ଲୋକଙ୍କୁ ଙ୍କର ଜମି ବିସ୍ଥାପିତ କରି ନେଲେ, କିନ୍ତୁ ସେମାନଙ୍କୁ ନିଯୁକ୍ତି ସୁଯୋଗ ଏଠି କିଏ ବି ଜଣେ ନିଯୁକ୍ତି ହେଇପାରିଲାନି। କିନ୍ତୁ ଗାଁ ଗାଁରେ ମଦ ଦୋକାନ ହେଲା, ଉପଲବ୍ଧ ହୋଇପାରିଲା। ତ ତା ବିରୁଦ୍ଧରେ ଆନ୍ଦୋଳନ ହେବ ନିଶ୍ଚିତ ରୂପେ। ଓଡ଼ିଆ ଅସ୍ମିତା ପାଇଁ ଏବଂ ସ୍ୱାଭିମାନ ଓଡ଼ିଆ ପାଇଁ ଇଏ ଏକ ନିଶ୍ଚିତ ରୂପେ ଆଶ୍ଚର୍ଯ୍ୟଜନକ ଫଳପ୍ରଦ ହେବ ଗୋପାଳପୁର ନିର୍ବାଚନ ମଣ୍ଡଳୀ। ଶୁଣିବାକୁ ମିଳୁଛି ଗୋପାଳପୁରରେ ଉପରେ ସମସ୍ତଙ୍କ ନଜର ଅଛି, ରାଜ୍ୟ ସରକାରଙ୍କର ନଜର ଅଛି। ଏଠାରେ ତିନି ତିନି ଥର ବିଧାୟକ ହୋଇଥିଲେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ। ସିଏ ଏବେ ବର୍ତ୍ତମାନ ଭାଜପା ଦଳର ସାଂସଦୀୟ ପ୍ରାର୍ଥୀ। ଆପଣଙ୍କ ମତାମତ କ'ଣ ରହିବ? ଲୋକ ତାଙ୍କୁ ସେଇ ଶଙ୍ଖରୁ ଗ୍ରହଣ କରୁଥିଲେ, ଏବେ ପଦ୍ମରୁ ଗ୍ରହଣ କରିବେ ତ? ନିଶ୍ଚିତ ନିଶ୍ଚିତ ରୂପେ ଗ୍ରହଣ କରିବେ। ଯିଏ ଗତ ଦିନ ବିଗତ ଦିନରେ ତିନି ତିନି ଥରର ବିଧାୟକ ଥିଲେ, ସିଏ ତାମିଲ ଶାସନ ବିରୁଦ୍ଧରେ ଲଢ଼େଇ କରିବାରୁ ଆଜି ତାଙ୍କୁ ଜନବିରୋଧୀ ଆଖ୍ୟା ଦିଆଯାଇଛି। ତାଙ୍କୁ ଲୋକଙ୍କର ମିଛ ପ୍ରଚାର କରି ସେମାନଙ୍କୁ ଅପଦସ୍ଥ କରାଯାଉଛି। କିନ୍ତୁ ସିଏ ଯେଉଁ ବିଗତ 3 ବର୍ଷ ଭିତରେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଯାହା ବି ଉନ୍ନତିମୂଳକ କାମ ହୋଇଛି, ଆଉ କେଉଁ ବି 147 ବିଧାୟକ ମଧ୍ୟରୁ କେଉଁ ବି ନିର୍ବାଚନ ମଣ୍ଡଳୀରେ ଏତେ ମାତ୍ରାରେ କାମ ହୋଇନାହିଁ। ଯାହାକି ନିର୍ବାଚନ ମଣ୍ଡଳୀର ପ୍ରତି ଗାଁକୁ ପାନୀୟ ଜଳ ଯୋଗାଣ ହୋଇଛି ତାଙ୍କ ସମୟରେ। ଆପଣ ଯେଉଁ ଗ୍ରାମକୁ ଯାଆନ୍ତୁ ନିର୍ବାଚନ ମଣ୍ଡଳୀର, ସେଇ ଗ୍ରାମରେ ଯେଉଁଠିକି ଯିବେ, ତାଙ୍କର ଫଳକରେ ତାଙ୍କର ନାମ ଥିବ। ତ ନିଶ୍ଚିତ ରୂପେ ଗୋପାଳପୁରବାସୀଙ୍କର ହୃଦୟରେ ସେ ଅଛନ୍ତି। ଏମାନଙ୍କର ମିଛ ପ୍ରଚାର କୌଣସି ପ୍ରକାର କାମ ଦେବନି। ତ ନିଶ୍ଚିତ ଏଥର ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଯିଏ ଆମର ଗୋପାଳପୁର ବିଧାୟକ ଏବଂ ବିଜେପିର ସାଂସଦ ପ୍ରାର୍ଥୀ ଅଟନ୍ତି, ସେ ବିପୁଳ ମାତ୍ରାରେ ଜୟ କରିବେ। ଏମିତିକି ବିଜେଡ଼ି ବାଲା ମଧ୍ୟ ଚାହୁଁଛନ୍ତି ଯେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏମ୍ପି ହୁଅନ୍ତୁ ଆଉ ମନ୍ତ୍ରୀ ହୁଅନ୍ତୁ କେନ୍ଦ୍ରରେ। ଶୁଣିବାକୁ ମିଳୁଛି ତ, ଯାହା ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ, ଯିଏ ବିଜେଡ଼ିର ସଂସଦୀୟ ପ୍ରାର୍ଥୀ ଅଛନ୍ତି ଭୃଗୁ ବକ୍ସିପାତ୍ର, ସିଏ ଗୋଟେ ଯେ ଖଣିଠୁ ପାଣିଠୁ ସବୁ ଉପରେ ନଜର ଅଛି ଭାଜପା ଦଳର, ମାଡ଼ି ଆସିଛନ୍ତି। ଆମକୁ କହୁଛନ୍ତି ଯେ ବିଦେଶୀ ଆସିଛି ଏଠି ଆସ୍ଥାନ ଜମାଇବା ପାଇଁ। ତ ଆପଣଙ୍କର ମତାମତ କ'ଣ ରହିବ? ସତରେ ଖଣି ପାଣିର ଭରପୁର ଏଇ ଗୋପାଳପୁର ନିର୍ବାଚନ ମଣ୍ଡଳୀ? ଯେଉଁ ମହାଶୟ ବିଗତ ଦିନରେ ସାଂସଦ ପ୍ରାର୍ଥୀ ହେଇଥିଲେ ଭାରତୀୟ ଜନତା ପାର୍ଟି ତରଫରୁ, ସିଏ ସାଂସଦୀୟ ପ୍ରାର୍ଥୀ ସମୟରେ ଆସିକି ପ୍ରଚାର ପ୍ରସାର ସମୟରେ ଯାହା ଦେଖାଥିଲା, ତାପରେ ଆଉ ଦେଖା ମିଳିଲାନି ତାଙ୍କୁ। ଏବେ ବର୍ତ୍ତମାନ ପାର୍ଟି ବିଚାର କଲା ଯେ ସେ ଆଉ ଦଳ ପାଇଁ କୌଣସି କାମକୁ ମାନେ କୌଣସି କାମ କରୁନାହାନ୍ତି, ଲୋକଙ୍କ ପାଖରେ ପହଞ୍ଚୁନାହାନ୍ତି, ତ ତାଙ୍କୁ ଏଥର ଟିକେଟ୍ କାଟିଲା। ତେଣୁକରି ସେ ଆକ୍ରୋଶର ଶିକାର ହୋଇ ମାନେ ବିରୋଧୀ କରି ବିଜେଡ଼ିରେ ଜଏନ୍ କଲେ। ଆଉ କି ସେ ଯେଉଁ କହୁଛନ୍ତି ଖଣି ପାଣି, ଗୋପାଳପୁରରେ ଖଣି ଖାଦାନ କିଏ ଲୁଟୁଛି, କିଏ ଖାଉଛି, କେଉଁ ପାଲୁରୁ ହିଲ୍ ପଥର କୁଆଁରୀ କି କେଉଁ ମରମ ଖଣି, କେଉଁ ମଦ ଦୋକାନ କିଏ ଲୁଟୁଛି, ତାଙ୍କୁ ଭଲ ଭାବରେ ଜଣା। ତ ବିଭୂତି ଭାଇ, ଆପଣ 5 ବର୍ଷ ଭିତରେ ଆପଣଙ୍କ ପଞ୍ଚାୟତ ପାଇଁ କ'ଣ କରିଛନ୍ତି? ଆପଣ ଯେହେତୁ ସରପଞ୍ଚ, ନିଜର ପଞ୍ଚାୟତ ପାଇଁ କ'ଣ କରିଛନ୍ତି? ନିଶ୍ଚିତ ରୂପେ ଦେଖନ୍ତୁ, ତିନି ତିନି ଥର ଜଣେ ପରାଜୟ ସ୍ୱୀକାର ନିର୍ବାଚନରେ ହାର ସେ ଜିତ ଏବେ ହାର ମାନିଛନ୍ତି ନା ତାଙ୍କ ପଲ୍ଲା ଭାରି ରହିଛି? ନାଇଁ, ନିଶ୍ଚିତ ରୂପେ ପଲ୍ଲା ଭାରି କ'ଣ, ଲୋକ ତ ଚାହୁଁଛନ୍ତି ବିଭୂତି ଭାଇ ପରିବର୍ତ୍ତନ ପାଇଁ। ବିଭୂତି ଭାଇ ଏଥର ନିଶ୍ଚିତ ରୂପେ ପରିବର୍ତ୍ତନ ହେବ। ଲୋକ ମନ ବଳେଇ ସାରିଲେଣି ଏବଂ ଲୋକ ମଧ୍ୟ ଚାହୁଁଛନ୍ତି। ଯେହେତୁ ଲୋକ ତିନି ତିନି ଥର ହାରିଲା ପରେ ମଧ୍ୟ ଜଣେ ଥକି ଯାଇନାହିଁ କି ରୋକି ଯାଇନାହିଁ, ସିଏ ନ ରୋକି ନ ଥକି ସବୁବେଳେ ସିଏ ଦୁର୍ବଳ କାର୍ଯ୍ୟ ହେଉ କିମ୍ବା ସବଳ କାର୍ଯ୍ୟ ହେଉ, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଲୋକଙ୍କ ପାଖରେ ଛିଡ଼ା ହେଇଛନ୍ତି। ସେ ସ୍ୱାସ୍ଥ୍ୟ ଅବସ୍ଥା, ମେଡ଼ିକାଲ କାମ ହେଉ କିମ୍ବା କୌଣସି କାହାର ଦୁର୍ବଳ କାର୍ଯ୍ୟ ହେଉ, କୌଣସି ବା ବିବାହ କାର୍ଯ୍ୟ ହେଉ କିମ୍ବା କୌଣସି ସାମାଜିକ କାମ କାର୍ଯ୍ୟ ହେଉ, ସବୁ କ୍ଷେତ୍ରରେ ସେ ତିନି ତିନି ଥର ହାରିଲା ପରେ ମଧ୍ୟ ଲୋକଙ୍କ ସହାୟତ ରହିଛନ୍ତି। ତ ଲୋକ ଏଥର ଚାହିଁଛନ୍ତି ନିଶ୍ଚିତ ରୂପେ ଏଥର ବିଭୂତି ଭାଇଙ୍କୁ ଦେବା। ଯେହେତୁ 25 ବର୍ଷର ସ୍ଥିର ସରକାର, ଏଥର ନିଶ୍ଚିତ ରୂପେ ପରିବର୍ତ୍ତନ ହେବ। ଖାଲି ଗୋପାଳପୁର ନିର୍ବାଚନ ମଣ୍ଡଳୀ କାହିଁକି, ଏଥର ସାରା ଓଡ଼ିଶାରେ ପରିବର୍ତ୍ତନର ହାୱା ସୃଷ୍ଟି ହେଇଛି, ନିଶ୍ଚିତ ପରିବର୍ତ୍ତନ ହେବ। ଆପଣ ଜଣେ ସରପଞ୍ଚ ତ ହିସାବରେ ମଧ୍ୟ ଭାଜପା ଦଳର ଜଣେ ଶୃଙ୍ଖଳିତ କର୍ମୀ, ତ କ'ଣ ଚାହୁଁଛନ୍ତି? ପରିବର୍ତ୍ତନର ବାର୍ତ୍ତା କ'ଣ ରହିଛି? ଆପଣଙ୍କ ଦଳର ମୁଦ୍ଦା କ'ଣ ରହିଛି? ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ମୁଦ୍ଦା ତ ରହିଛି ଏଠିର ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ। କେଲୁଆପୁଲି ମେର ମେଡ଼ିକାଲର ଅବସ୍ଥା କୁହନ୍ତୁ, ଖାଲି ବିଲ୍ଡିଂ ବନେଇଦେଲେ ଯେ ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଆସିବ, ଆଉ ସ୍କୁଲର ସ୍ମାର୍ଟ ସ୍କୁଲ କରିଦେଲେ, ସ୍ମାର୍ଟ କ୍ଲାସରୁମ୍ କରିଦେଲେ ଯେ ଶିକ୍ଷା ବ୍ୟବସ୍ଥାର ଉନ୍ନତି ଆସିଯିବ, ଏସବୁ ନାହିଁ। ସେ ଶିକ୍ଷା ପାଇଁ ଶିକ୍ଷକ ଦରକାର, ସ୍ୱାସ୍ଥ୍ୟ ପାଇଁ ଡାକ୍ତର ଦରକାର, ଯେଉଁଟାକି ଅଭାବ ଆଜିର। ଆଉ ଏଠି ଆମର ଗୋପାଳପୁର ନିର୍ବାଚନ ମଣ୍ଡଳୀରେ 13 କୋଟି ଟଙ୍କା ବିନିମୟରେ ଗୋଟେ ବସଷ୍ଟାଣ୍ଡ ହେଲା, କଲ କଣ୍ଟ୍ରାକ୍ଟର ଯିଏ ନେଲେ ତାକୁ ଲାଭ ରହିଲା, କିନ୍ତୁ ଲୋକଙ୍କର କାର୍ଯ୍ୟରେ ସେଇଟା କ'ଣ ଆସିଲା? 2013ରୁ 2024 ହେଇଗଲାଣି, ଶୁଭ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, କିନ୍ତୁ ବର୍ତ୍ତମାନ ସୁଦ୍ଧା 13 କୋଟି ଟଙ୍କା ଯେଉଁ ବିନିମୟ ଲୋକଙ୍କର ପଇସାରେ, ଟ୍ୟାକ୍ସ ପଇସାରେ ସେ ବସଷ୍ଟାଣ୍ଡ ନିର୍ମାଣ ହୋଇଥିଲା ଟ୍ରାଫିକ୍ ସମସ୍ୟାକୁ ଦୂର କରିବା, କିନ୍ତୁ ଦୁଃଖର ବିଷୟ ବର୍ତ୍ତମାନ ସୁଦ୍ଧା ସେଇଟା କାର୍ଯ୍ୟକାରୀ ହେଇପାରିଲାନି। ବର୍ତ୍ତମାନ ତହସିଲ, ଅସ୍ଥାୟୀ ତହସିଲ କାର୍ଯ୍ୟାଳୟ ପାଲଟିଛି, ବଡ଼ ଦୁଃଖର ବିଷୟ। ଆଉ କିନ୍ତୁ ଏଠି ମାର୍କଣ୍ଡିର ଯେଉଁ ମତ୍ସ୍ୟଜୀବୀମାନଙ୍କର ସମସ୍ୟା ରହିଛି, ଜେଟିର ଯେଉଁ ଜେଟି ସମସ୍ୟା, ଲୋକକୁ ଖାଲି ମାର୍କଣ୍ଡିବାସୀଙ୍କୁ ଭୁଆଁ ବୁଲେଇ ବୁଲେଇ ତିନି ଥର ଚାରିଥର ଭୋଟ ନେଲେ, ୱାନ୍ ସାଇଡ଼େଡ଼ ଭୋଟ ନେଲେ, କିନ୍ତୁ ଦୁଃଖର ବିଷୟ ସେମାନଙ୍କର ଦୁଃଖ ବର୍ତ୍ତମାନ ସୁଦ୍ଧା ଦୂର ହେଲାନି। ଯାହାଫଳରେ ସେମାନେ ଚେନ୍ନାଇ, ମୁମ୍ବାଇ କାମ କରିବା ପାଇଁ ଯାଉଛନ୍ତି, ଦାଦନ ଖଟିବାକୁ, ତା ସହିତ ମତ୍ସ୍ୟ ମାରିବାକୁ ମଧ୍ୟ ଡଙ୍ଗାରେ ସମୁଦ୍ର ଭିତରେ ଯାଉଛନ୍ତି, ଶବ ହୋଇ ଘରକୁ ଫେରୁଛନ୍ତି। ବିଭୂତି ଭାଇଙ୍କ ସହ ମିଶି ଆପଣ କ'ଣ ଭୋଟ ଭିକ୍ଷା ମାଗିବାକୁ ଚାହିଁବେ? ନିଶ୍ଚିତ ରୂପେ ଅଞ୍ଚଳର ସମସ୍ୟା ନେଇକି, ଲୋକଙ୍କର ସମସ୍ୟା, ଅଞ୍ଚଳର ସମସ୍ୟା, ଆଉ ମେନ୍ ହେଲା ଓଡ଼ିଶା, ଓଡ଼ିଆ ଅସ୍ମିତା, ଯେଉଁ ଓଡ଼ିଆ, ଏଥର ଓଡ଼ିଶା ଲୋକ ଚାହୁଁଛନ୍ତି ଓଡ଼ିଶାରେ ଓଡ଼ିଆ ଲୋକ କିଏ ଶାସନ ଜଣେ କରୁ, କାହାର ଦାସତ୍ୱ କୀର୍ତ୍ତଦାସ ନ ଗ୍ରହଣ କରନ୍ତୁ। ଲୋକ ମନ ବଳେଇ ସାରିଲେଣି। ଏଇଟା ନିଶ୍ଚିତ ରୂପେ ଏଥର ଓଡ଼ିଶାରେ ପରିବର୍ତ୍ତନ, ଗୋପାଳପୁର ନିର୍ବାଚନ ମଣ୍ଡଳୀର ତାହିଁରୁ ସର୍ବାଧିକ ଆଗରେ ରହିବ। ହେଲେ ପରିବର୍ତ୍ତନ ପାଇଁ କ'ଣ ବାର୍ତ୍ତା ଦେବେ ଆପଣଙ୍କର ନିର୍ବାଚନ ମଣ୍ଡଳୀ, ଗୋପାଳପୁର ନିର୍ବାଚନ ମଣ୍ଡଳୀବାସୀଙ୍କୁ? ଆପଣ ପରିବର୍ତ୍ତନ ପାଇଁ କ'ଣ ବାର୍ତ୍ତା ଦେବେ? ଏତେ ଦିନ ହେଲାଣି, ଏବେ ତ ନୋମିନେସନ୍ ଫାଇଲ୍ ହେଇକି ମଧ୍ୟ ବହୁତ ଦିନ ହେଲାଣି, ବିଭୂତି ଭାଇ ବି ବହୁତ ଦିନ ହେଲା ଲୋକଙ୍କ ସଂସ୍ପର୍ଶରେ ଅଛନ୍ତି, ତ ଆପଣ ଲୋକଙ୍କ ପାଇଁ କ'ଣ ବାର୍ତ୍ତା ଦେବେ? ପରିବର୍ତ୍ତନ ପାଇଁ ଗୋଟେ କଥା କହିବୁ ଯେ 25 ବର୍ଷ ଜଣକୁ ଶାସନ ଗାଦିରେ ବସେଇଲେ। ଆପଣ ବି ତାଙ୍କ ସହ ସବୁ ନିର୍ବାଚନ ମଣ୍ଡଳୀର ପ୍ରାୟ ପ୍ରତ୍ୟେକ ଜାଗା ବୁଲୁଛନ୍ତି, ତ ଆପଣ ଲୋକଙ୍କ ମତାମତ କ'ଣ ଦେଖିଛନ୍ତି, ପଜିଟିଭ୍ ୟା କିଛି? ଲୋକ ତ ସ୍ରୋତ ସ୍ୱତଃପ୍ରବୃତ୍ତ ଭାବରେ ବିଜେପିରେ ଜଏନ୍ କରୁଛନ୍ତି। ସ୍ୱତଃପ୍ରବୃତ୍ତ ଭାବେ ଲୋକ ଉତ୍କଣ୍ଠାର ସହ ଆସି ଜଏନ୍ କରୁଛନ୍ତି ଯେ ନାଇଁ, ଏଥର ପରିବର୍ତ୍ତନ ନିଶ୍ଚିତ ରୂପେ। ଯେହେତୁ 25 ବର୍ଷର ସରକାର, ସ୍ଥାୟୀ ସରକାର ଭିତରେ ସରକାର, ଲୋକ ଭୋଟ ଦେବେ ଜଣକୁ, ସରକାର ଚଲେଇବ ଜଣେ, ତ ଏଇଟା ବଡ଼ ଦୁଃଖର ବିଷୟ। ସରକାର ଲିଜ୍ରେ ସରକାର ଚାଲିଲା ଭଳି ଚାଲିଛି। ତ ତାର ପ୍ରତିକାର ସ୍ୱରୂପ ପରିବର୍ତ୍ତନ ନିଶ୍ଚିତ ରୂପେ ହେବ। ଲୋକ ସେଇଟା ହିଁ ଚାହୁଁଛନ୍ତି ଯେ ଆମେ ଭୋଟ ଦେବୁ ଜଣକୁ, ଶାସନ କରିବ ଜଣେ। ତ ଓଡ଼ିଆ ଲୋକ, ଓଡ଼ିଆ ଲୋକକୁ ଜଣେ ତାମିଲ ଲୋକ ଶାସନ କରିବା ନିହାତି ରୂପେ ଗୋଟେ କଷ୍ଟଦାୟକ। ଓଡ଼ିଆ ଅସ୍ମିତାକୁ ବଞ୍ଚାଇବା ପାଇଁ ଏଥର ନିର୍ବାଚନ ନାଇଁ, ତିନି ତିନି ଥର ନିର୍ବାଚନ ହାରିବା ସତ୍ତ୍ୱେ ମଧ୍ୟ ଆପଣ କହୁଛନ୍ତି ଯେ ବିଭୂତି ଭାଇ ଲୋକଙ୍କ ସଂସ୍ପର୍ଶରେ ଥିଲେ, ଲୋକଙ୍କ ସହ ଏମିତି ବି ଭାଙ୍ଗି ପଡ଼ିନାହାନ୍ତି, ତ ସିଏ ଏବେ ପ୍ରାର୍ଥୀ ହେବା, ବିଧାୟକ ହେବା ଜରୁରୀ ଗୋପାଳପୁର ନିର୍ବାଚନ ମଣ୍ଡଳୀ? ନିଶ୍ଚିତ ରୂପେ ଜରୁରୀ ଅଟେ। ଜଣେ ତିନିଥର ହାରିଲା ପରେ ମଧ୍ୟ କେବେ ଭାଙ୍ଗି ପଡ଼ିନି। ନିର୍ବାଚନ ହାରିବା ଜିତିବା ସ୍ୱାଭାବିକ ପ୍ରକ୍ରିୟା, ସେଥିରେ ମଧ୍ୟ ସେ ଭାଙ୍ଗି ପଡ଼ିନାହାନ୍ତି। ଚତୁର୍ଥ ଥର ପାଇଁ ସାହସର ସହିତ ଏଇ ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆଗକୁ ଆସୁଛନ୍ତି। ସେଥିପାଇଁ ତାଙ୍କ ସାହସକୁ ମାନିବାକୁ ପଡ଼ିବ। ଆଉ ତା ନିଶ୍ଚିତ ରୂପେ ନିର୍ବାଚନ ମଣ୍ଡଳୀବାସୀଙ୍କୁ ଅନୁରୋଧ କରୁଛି, ସେ ସମସ୍ତେ ସହଯୋଗ କରନ୍ତୁ, ଥରେ ଆଶୀର୍ବାଦ କରି ଦେଖନ୍ତୁ। ରାତିରେ ପିନ୍ଧିଥିବା ଡ୍ରେସ୍ ସକାଳକୁ ନଥାଉଛି। ଆଉ ସରକାର କ'ଣ 25 ବର୍ଷ ହେଲାଣି, ଏଥର ଚେଞ୍ଜ ହେବା ଦରକାର। ନିଶ୍ଚିତ ରୂପେ ଚେଞ୍ଜ କରିବା ପାଇଁ ମୁଁ ସବୁ ନିର୍ବାଚନ ମଣ୍ଡଳୀକୁ ବାସୀଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ବହୁତ